ନମସ୍କାର, ପ୍ରିୟଦର୍ଶିନୀ ହୋମ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଦେଶୀ ଚିକେନ୍ କରି, ଆଉ ସେଇଟା ପୁଣି ଦେଶୀ ଷ୍ଟାଇଲରେ ତିଆରି କରିବା। ଯେମିତିକି ଆମେ ଗାଁରେ ତିଆରି କରୁ, ସେଇ ଷ୍ଟାଇଲରେ ତିଆରି କରିବା ଚିକେନକୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରିବା ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ମୁଁ ଚିକେନ୍ ନେଇଛି 1 କେଜି। ତ ଏଇଟା ଦେଶୀ କୁକୁଡ଼ା। ମୁଁ ଏଠି ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇ ନେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଚିକେନ୍ ଏଠି ମୋର ଟିକେ ବଡ଼ ପିସେସ୍ ଅଛି। ଆପଣମାନେ ଚାହିଁଲେ ଟିକେ ଛୋଟ ଛୋଟ ସାଇଜ୍ର ବି କାଟି ନେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ମୁଁ ଏଠି ତିନିଟା ଜିନିଷ ଆଡ଼୍ କରିବି। ଏଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ତାପରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତିନିଟା ଜିନିଷ ଚିକେନରେ ଦେଇକି ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଚିକେନ୍ ସହିତ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ଏଠି ଅଧଘଣ୍ଟା ପାଇଁ ଚିକେନକୁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଉଛି। 300 ଗ୍ରାମର ସୋରିଷ ତେଲ ନେଇଛି। ଆପଣମାନେ ଯେତେବେଳେ ନନଭେଜ୍ ତିଆରି କରୁଛନ୍ତି, ସୋରିଷ ତେଲରେ ହିଁ ବନେଇବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭାଜି ନେଉଛି। ଆଳୁ ଆମର ଏଠି ବ୍ରାଉନ୍ କଲର୍ ହେଇଗଲାଣି। ତ ଆଳୁ କାଢ଼ି ସାରିବା ପରେ ସେଇ ସେମ୍ କଡ଼େଇରେ ତେଲ ଅଛି, ସେଇ ତେଲରେ ମୁଁ ପିଆଜ ଆଡ଼୍ କରୁଛି 300 ଗ୍ରାମର। ତ ଆପଣମାନେ ଯଦି ଧ୍ୟାନ ରଖିବେ କେତେ ଚିକେନରେ କେତେ ମସଲା, ତାହେଲେ ଆପଣଙ୍କର ଚିକେନ୍ ପରଫେକ୍ଟ ବନିବ। ତ ମୁଁ ଏଠି ପିଆଜକୁ ଭାଜିଲା ଭିତରେ ମୁଁ ଏଠି ଅଦା ରସୁଣ ପେଷ୍ଟ ବନେଇ ରଖିଥିଲି। ପିଆଜ ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଏଠି ମସଲା ଆଡ଼୍ କରୁଛି। ପିଆଜ ସହିତ ମସଲାକୁ ଭଲ ଭାବରେ ଟିକେ ମିକ୍ସ କରିନେଲି। ତାପରେ ମୁଁ ଏଠି ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଆଡ଼୍ କଲି। ସବୁ ମସଲା ଆଡ଼୍ କରିସାରିଲା ପରେ ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାଟା ଆମର ଯେତେ କଷି ହେବ, ତରକାରୀଟା ଆମର ସେତେ ବଢ଼ିଆ ବନିବ। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଠି ମୁଁ ପୂର୍ବରୁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏଠି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଚିକେନକୁ ଦେଇସାରିବା ପରେ ମସଲା ସହିତ ଚିକେନକୁ ଭଲ ଭାବରେ କଷିବି। ମସଲାରେ ଚିକେନକୁ ଯେତେ କଷିବେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତାପରେ ମୁଁ ଏଠି ଆଳୁକୁ ଭାଜିକି ରଖିଥିଲି। ତାପରେ ମୁଁ ଏଠି ଅଳ୍ପ ଅଳ୍ପ ଟିକେ ଘୋଡ଼େଇକି ଚିକେନକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମୋର ଏଠି ଚିକେନ ଭଲ ଭାବରେ କଷି ହେଇଗଲାଣି। ପୂର୍ବରୁ ଭାଜିକି ରଖିଥିବା ଆଳୁକୁ ଦେଇଦେବି। ଦେଖନ୍ତୁ, ଏଠି ମୋର ଚିକେନ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ଚିକେନ ସହିତ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଚିକେନ ସହିତ ଆଳୁକୁ କିଛି ସେକେଣ୍ଡ ପାଇଁ କଷି ନେବି। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଚିକେନ ସହିତ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଇଠି 3 ମିନିଟ୍ ପାଇଁ ଛାଡ଼ିଦେବି କଭର୍ କରିକି ଚିକେନ ସହିତ ଆଳୁକୁ। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ ଆଳୁ ସହିତ କଷି ନେଇଥିଲି ଆଉ 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଆପଣମାନେ ଯେତେବେଳେ ବି ନନଭେଜ୍ ବନାଉଛନ୍ତି, ସେଥିରେ ଆପଣମାନେ ଗରମ ପାଣି ୟୁଜ୍ କରିବେ। ଦେଖିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି ଗରମ ପାଣି ଆଡ଼୍ କରିସାରିଲା ପରେ ଚିକେନକୁ 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଦେଖନ୍ତୁ, ମୋର ଏଠି 20 ମିନିଟ୍ ହେଇଗଲାଣି। ତ ମାଂସ ଏଠି ମୋର ସିଝିଗଲାଣି। ଦେଖନ୍ତୁ, ଏଠି ଚିକେନ ଗୁଡ଼ାକ ସବୁ ସିଝି ଯାଇଛି। ତାପରେ ମୁଁ ଶେଷରେ ଗରମ ମସଲା ଦେଇକି ମିଶାଇ ନେଉଛି। ତ ଏଇଠି ଆମର ରେଡ଼ି ହେଇଗଲା ଦେଶୀ କୁକୁଡ଼ା ତରକାରୀ, ସେଇଟା ପୁଣି ଦେଶୀ ଷ୍ଟାଇଲରେ। ତ ଆପଣମାନେ ବନାନ୍ତୁ ଆଉ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଜିର ରେସିପିଟି ଭଲ ଲାଗିଥିବ ଆଶା କରୁଛି। ପୁଣି ଆସିବେ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।